ସାଙ୍ଗମାନେ, ଚମ୍ପୁ ଏଠାରେ ଗୀତ ଶୁଣି ଶୁଣି ତା ପୋଷା କୁକୁରର ଚୁଟି କାଟିବାରେ ବ୍ୟସ୍ତ ଥିବା ବେଳେ ତାର ସାଙ୍ଗ ଜଣେ ରିମୋଟ କଣ୍ଟ୍ରୋଲ ମୂଷାଟି ଉପରେ କ୍ୟାସେଟ ଗୋଟିଏ ରଖିକି ସେ ତା ପାଖକୁ ପଠାଉଛି ଓ ମୂଷାଟି ଆସିକି ଚମ୍ପୁର ଗୋଡରେ ବାଜୁଛି। ସେଥିପାଇଁ ଚମ୍ପୁ ଏବେ ମୂଷାଟି ଉପରେ ଥିବା କ୍ୟାସେଟକୁ ଦେଖିକି ସବୁ ବୁଝି ଯାଉଛି ଏବଂ ସେ ତାକୁ ରେଡିଓରେ ଲଗେଇକି ଯେତେବେଳେ ଶୁଣୁଛି, ସେଠି ତା ସାଙ୍ଗ "ଭାଇ, ଜଲ୍ଦିଆ ମଦ ପିଇବାକୁ ଯିବା" ବୋଲି କହୁଛି ଓ କ୍ୟାସେଟର ରିଲରେ ଖଟିର ନାଁ ମଧ୍ୟ ଦିଆଯାଇଛି। ଏଥିଲାଗି ଚମ୍ପୁ ଏବେ ଏ କୁକୁରଟିକୁ ତା ସ୍ତ୍ରୀ ସହିତ ଫୁଟବଲ ଖେଳିବା ପାଇଁ ପଠେଇ ଦଉଛି ଓ କୁକୁରଟି ଯେତେବେଳେ ଫୁଟବଲ ଖେଳିବା ପାଇଁ ଚାଲି ଯାଉଛି, ସିଏ ସେଠାରୁ ଚୁପଚାପ ମଦ ପିଇବାକୁ କଲ୍ଟି ମାରି ଦଉଛି। ଏବଂ ଏପଟେ ଚମ୍ପୁର ସ୍ତ୍ରୀ କୁକୁର ସହିତ ଫୁଟବଲ ଖେଳିବାରେ ବ୍ୟସ୍ତ ହେଇଯାଉଛି ଓ ଯେତେ ଥର ଗୋଲ କରିବା ପାଇଁ ସେ ବଲଟିକୁ ମାରୁଛି, କୁକୁର ତାକୁ ସବୁବେଳେ ଅଟକାଇ ଦଉଛି। ସେଥିପାଇଁ ତାର ମୁଣ୍ଡ ଏବେ ବହୁତ ଗରମ ହେଇଯାଉଛି ଓ ସେ ରାଗରେ ବଲଟିକୁ ଜୋରକିନା ମାରି ଦଉଛି, ଯେଉଁଥିପାଇଁ ବଲଟି ଆସିକି ଚେୟାର ଉପରେ ବାଜୁଛି। ଏବଂ ଚମ୍ପୁର ସ୍ତ୍ରୀ ଯେତେବେଳେ ସେ ବଲଟିକୁ ଆଣିବାକୁ ଆସୁଛି, ସେ ଜାଗାରୁ ଚମ୍ପୁକୁ ଗାୟବ ଥିବାର ଦେଖିକି ଲୋକଟି କୁଆଡେ ଗଲା ବୋଲି ତାକୁ ଆଶ୍ଚର୍ଯ୍ୟ ଲାଗୁଛି।